Good morning, everyone. Mission special OTET 2025 paper 1 2। ଆମର ଏଥିରେ ଆଲୋଚନା କରିବା CDP, child development and ପାଡାଗଜିର 30ଟି important question, ଯାହାକି ଆପଣମାନଙ୍କର ପ୍ରିଭିୟସ୍ ଇୟର 2019ରେ ଆସିଥିଲା। ଏଇସବୁ କ'ଣ କ'ଣ କୋଶ୍ଚେନ୍ ଆସିଥିଲା 2019ରେ, ଚାଲନ୍ତୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଦେଲା କି, ନିମ୍ନରେ ଥିବା କଥନକୁ ପଢ଼ ଓ କେଉଁଠି ଠିକ୍ ବାଛ। ପ୍ରଥମ କଥନ ଦେଲା କ'ଣ? ଅନୁକୂଳନର ମୁଖ୍ୟ ଉପାୟ ହେଉଛି ଆତ୍ମୀକରଣ ଓ ଉପଯୋଜନ, ଯାହାଦ୍ୱାରା ଜଣେ ପିଲା ତା ନିଜର ଦୁନିଆକୁ ଅନୁକୂଳନ କରିଥାଏ। ଏଇ ଉକ୍ତିଟି କିଏ କହିଛନ୍ତି ବୋଲି ସେ କହିଛି? ପିଆଜେ କହିଛନ୍ତି। ପିଆଜେ ମଧ୍ୟ ଏଇ ଉକ୍ତିଟି କହିଥିଲେ। କ'ଣ କହିଥିଲେ କି, ଆତ୍ମୀକରଣ, ଉପଯୋଜନ ହେଉଛି ଅନୁକୂଳନର ଦୁଇଟି ମୁଖ୍ୟ ପ୍ରକ୍ରିୟା। ତ ଏଇ ଉକ୍ତିଟି କ'ଣ ଆମର ସଠିକ ଅଟେ। ତାପରେ କ'ଣ, ଦ୍ୱିତୀୟ ଉକ୍ତି କ'ଣ ଦେଇଛି? ଅନୁକୂଳନର ଉପାୟ ଗୁଡ଼ିକ ହେଉଛି ବିଭେଦ ଓ ପ୍ରାକୃତିକ ଚୟନ, ଯାହାଦ୍ୱାରା ଏକ ଜାତି ନିଜ ପରିବେଶକୁ ଅନୁକୂଳନ କରିଥାଏ। ଏଇ ଉକ୍ତିଟି କାହାର ସେ କହିଛନ୍ତି? Charles Darwin. Charles Darwin ଏଇ ଉକ୍ତିଟି କହିଥିଲେ। କ'ଣ କହିଥିଲେ କି, ପ୍ରାକୃତିକ ଚୟନ ଓ ବିଭେଦ ମାଧ୍ୟମରେ ଜୀବମାନେ ନିଜର କ'ଣ ନା ପରିବେଶ ସହିତ ଅନୁକୂଳନ କରିଥାନ୍ତି। ତ ଏଇ ଉକ୍ତିଟି ମଧ୍ୟ ଠିକ ଅଟେ। ତ ଏଠି କ'ଣ, ଉଭୟ I O double I ସଠିକ ଅଟେ। ତ ଦେଖନ୍ତୁ, କେଉଁ ଅପସନରେ ଉଭୟ I O double I ଠିକ ଅଛି? 3 ନମ୍ବର ଅପସନ, ଉଭୟ I O double I ଠିକ ଅଟେ। ତ ସଠିକ ଉତ୍ତର ଆମର ଏଠି କ'ଣ? ଉଭୟ I O double I ଠିକ। ପରବର୍ତ୍ତୀ ପ୍ରଶ୍ନ। ଏକ ଶିଶୁ ପାଟିରେ ଯାହା କିଛି ଜିନିଷ ସ୍ପର୍ଶ କରିଥାଏ, ତାକୁ ମାର ସ୍ତନ୍ୟ ଭାବି ଚୁଚୁମିଥାଏ। ଏହା ପିଆଜେଙ୍କ ମେଧାଶକ୍ତିର କେଉଁ ସିଦ୍ଧାନ୍ତର ଅନ୍ତର୍ଭୁକ୍ତ? ପ୍ରଥମ ଅପସନ ଦେଇଛି ସ୍ଥାନ ସମ୍ବନ୍ଧୀୟ ସିଦ୍ଧାନ୍ତ। ସ୍ଥାନ ସମ୍ବନ୍ଧୀୟ ସିଦ୍ଧାନ୍ତରେ କ'ଣ ହେଇଥାଏ? ବସ୍ତୁ ମାନଙ୍କ ମଧ୍ୟରେ ସ୍ଥାନଗତ ସମ୍ବନ୍ଧକୁ ବୁଝାଏ। ଏହା ହେଉଛି ସ୍ଥାନ ସମ୍ବନ୍ଧୀୟ। ଏଟା ଏଠି ହବ ନାହିଁ। ଦ୍ୱିତୀୟ ହେଲା ନିଜସ୍ୱୀକରଣ। ନିଜସ୍ୱୀକରଣ କ'ଣ? ଏହା ହେଉଛି ଗୋଟେ ପ୍ରକ୍ରିୟା, ଯାହାକି ବ୍ୟକ୍ତି ନୂତନ ବା ଅନୁଭୂତି ତାର ପୂର୍ବର ଥିବା ଜ୍ଞାନଗତ ଢାଞ୍ଚା ଏବଂ ଏଇ ଯୋଉ ଏଠି ଜ୍ଞାନଗତ ଢାଞ୍ଚା, ଯାହା ସିଏ ପୂର୍ବରୁ ଜ୍ଞାନ ପାଇଛି କି, ସେ କ'ଣ ଜ୍ଞାନ ପାଇଛି? ମାର ସ୍ତନକୁ ଚୁଚୁମିବା। ତ ଏଇ ଯୋଉ କଥାଟା ଆଇଲା, ଏହା ହେଉଛି କ'ଣ, ଏଠି ଠିକ ଅଛି। ତ ପରବର୍ତ୍ତୀ ଅପସନ ଦେଇଛି ସଂକ୍ଷିପ୍ତ ବିବରଣୀ। ସଂକ୍ଷିପ୍ତ ବିବରଣୀ ହେଉଛି କି, ଏଠି ଗୋଟେ ବସ୍ତୁର ଆକାର ବା ରୂପ ବଦଳିଲେ ତାହା ଅପରିବର୍ତ୍ତିତ ରହେ ବୋଲି କୁହାଯାଏ। ତ ଏହା ମଧ୍ୟ ଠିକ ନୁହେଁ। ଏହା କ'ଣ? ଏହା ବି ଭୁଲ ଅଟେ। ଭାରସାମ୍ୟ ହେଉଛି ନିଜସ୍ୱୀକରଣ ଓ ଉପଯୋଜନ ମଧ୍ୟରେ ଥିବା ସନ୍ତୁଳନ ହେଉଛି ଭାରସାମ୍ୟ। କିନ୍ତୁ ଏହା ମଧ୍ୟ ଆମ ଉକ୍ତିର ସଠିକ ଉତ୍ତର ନୁହେଁ। ସଠିକ ଉତ୍ତର କ'ଣ? ନିଜସ୍ୱୀକରଣ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁ ବିକାଶ ସମ୍ବନ୍ଧୀୟ ପିଆଜେଙ୍କ ଚାରୋଟି ସଠିକ ସ୍ତର? ଶିଶୁ ବିକାଶ ସମ୍ବନ୍ଧୀୟ ପିଆଜେଙ୍କର ଚାରିଟି ସଠିକ ସ୍ତର। ଚାରିଟି ସ୍ତର କ'ଣ ଥିଲା? ପ୍ରଥମ ସ୍ତର ଥିଲା ସେନ୍ସରି ମଟର ଷ୍ଟେଜ। କ'ଣ ଥିଲା? ସେନ୍ସରି ମଟର ଷ୍ଟେଜ, ଯାହାକି କ'ଣ, 0ରୁ 2 ବର୍ଷ ଯାଏଁ ଥିଲା। କ'ଣ? 0ରୁ 2। ତାପରେ କ'ଣ ଥିଲା? ପ୍ରି ଅପରେସନାଲ ପିରିୟଡ଼, ଯୋଉଟାକି କୁହାଯାଏ ପ୍ରି ଅପରେସନାଲ ଚରଣ। 2ରୁ କ'ଣ ଥିଲା ନା 7 ସିଏ ଥିଲା। ତାପରେ ଆଇଲା କ'ଣ? କଂକ୍ରିଟ ଅପରେସନ ପିରିୟଡ଼, ଯାହା ଥିଲା 7ରୁ 11। ତାପରେ ଆଇଲା 11ରୁ ଉର୍ଦ୍ଧ୍ୱ। 11ରୁ ଉର୍ଦ୍ଧ୍ୱ ସେ କ'ଣ ଆଇଲା ନା ଆମର ଫର୍ମାଲ ଅପରେସନାଲ ପିରିୟଡ଼। ଦେଖନ୍ତୁ, କୋଉଥିରେ ଏଇ ସବୁ ଜିନିଷ ଅଛି କି? ପ୍ରଥମେ ଦେଖନ୍ତୁ, ଅପସନ 2କୁ ଦେଖନ୍ତୁ। ସେନ୍ସରି ମଟର ଚରଣ ବା ସେନ୍ସରି ମଟର ଷ୍ଟେଜ, ପ୍ରି ଅପରେସନାଲ ଚରଣ ବା pre operational stage, concrete operational ଚରଣ ବା concrete operational stage, formal operational ଚରଣ ବା ଫର୍ମାଲ ଅପରେସନାଲ ଷ୍ଟେଜ। ତ ସଠିକ ଉତ୍ତର ଆମର କ'ଣ? ଅପସନ 2। ପରବର୍ତ୍ତୀ ପ୍ରଶ୍ନ, ବିଳମ୍ବିତ ଅନୁକରଣ ଶବ୍ଦ, ଯାହା ପ୍ରି ଅପରେସନାଲ ସମୟରେ ଅନୁପସ୍ଥିତ ବସ୍ତୁ ଓ କାର୍ଯ୍ୟକଳାପକୁ ଶିଶୁର ଅନୁକରଣ କରିବାର ସ୍ୱକ୍ଷମତା ସମ୍ପର୍କିତ, ତାହା ଏକ ପ୍ରତିପାଦନ କରିଥିଲେ। ଏଇଟା କିଏ ପ୍ରତିପାଦନ କରିଥିଲେ? ଜିନ୍। ପିଆଜେ। କିଏ କରିଥିଲେ? ଜିନ୍ ପିଆଜେ। ପରବର୍ତ୍ତୀ ପ୍ରଶ୍ନ, ଆନୁବଂଶିକ ଅଧ୍ୟୟନ କ'ଣ? ଆନୁବଂଶିକ, ବଂଶଗତ ୱାର୍ଡ ଲାଗିଛି, ଅର୍ଥାତ୍ ଏ କ'ଣ? ବଂଶାନୁକ୍ରମ ଅଧ୍ୟୟନ, ଯାହା କ'ଣ କୁହାଯାଏ? ବଂଶାନୁକ୍ରମ ଅଧ୍ୟୟନ। ସଠିକ ଉତ୍ତର ଅପସନ 3, ବଂଶାନୁକ୍ରମ ଅଧ୍ୟୟନ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଶିକ୍ଷକ ଏକ ପ୍ରଶ୍ନପତ୍ରରେ ଅସମ୍ପୂର୍ଣ୍ଣ ଥିବା ଏକ ଗପ ସାରିବା ପାଇଁ ସାଙ୍କେତିକ ଶବ୍ଦ ଦେଲେ। କ'ଣ ଦେଲେ? ସାଙ୍କେତିକ ଶବ୍ଦ ଦେଇଥିଲେ। ଏହି ଶିକ୍ଷଣ ପଦ୍ଧତିକୁ କ'ଣ କୁହାଯାଏ? ପ୍ରଥମ ଥିଲା ଆମର, ଆପଣ କ'ଣ ଥିଲେ ଏଠି? ପାରିପାର୍ଶ୍ୱିକ ଶିକ୍ଷା। ଦ୍ୱିତୀୟ ହଉଛି ସ୍କାଫୋଲ୍ଡିଂ। ତୃତୀୟ ହଉଛି ଜ୍ଞାନାତୀତ ଚତୁର୍ଥ ହଉଛି ପ୍ରତିରକ୍ଷା ଉପାୟ। ଏଠି ହଉଛି ସ୍କାଫୋଲ୍ଡିଂ ହବ। କାହିଁକି ହବ? ସ୍କାଫୋଲ୍ଡିଂ ହଉଛି ଗୋଟେ ଉପାୟ, ଯାହାଦ୍ୱାରା କି କ'ଣ କରିଥାଏ ନା ଶିକ୍ଷକ ଶିକ୍ଷାର୍ଥୀ ମାନେ ଗୋଟେ ନୂତନ ଧାରଣା ବା କୌଶଳ ଶିଖିବାରେ ସାହାଯ୍ୟ କରନ୍ତି। ଏଠି କ'ଣ କଲେ? ସେ ଅସମ୍ପୂର୍ଣ୍ଣ ଗପଟି ସାରିବା ପାଇଁ ସେ କିଛି କ'ଣ ଦେଲେ ନା ସାଙ୍କେତିକ ଶବ୍ଦ ଦେଲେ, ଯାହା ଶିକ୍ଷାର୍ଥୀଙ୍କୁ କ'ଣ ନା ସହାୟତା ପ୍ରଦାନ କଲା କି ସେଇ ଗପଟିକୁ ପୂରଣ କରିବା ପାଇଁ। ତ ସଠିକ ଉତ୍ତର ଆମର ଏଠି କ'ଣ ହେଲା? ସ୍କାଫୋଲ୍ଡିଂ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କ'ଣ ଶିକ୍ଷାର ଏକ କ୍ଷେତ୍ର ନୁହେଁ? ଶିକ୍ଷାର କ୍ଷେତ୍ର କ'ଣ ରହୁଛି? ପ୍ରଥମ କ୍ଷେତ୍ର ରହୁଛି ଜ୍ଞାନ, ଦ୍ୱିତୀୟ କ୍ଷେତ୍ର ରହୁଛି ଶ୍ରୁତି, ତୃତୀୟ କ୍ଷେତ୍ର ରହୁଛି ଦକ୍ଷତା। ଶିକ୍ଷାର୍ଥୀର ଜ୍ଞାନ ଉପରେ ଶିକ୍ଷାର କ୍ଷେତ୍ର ନିର୍ଭର କରେ, ସ୍ମୃତି ଉପରେ ନିର୍ଭର କରେ, ଦକ୍ଷତା ଉପରେ ନିର୍ଭର କରେ। କେବେ ହେଲେ କୌଣସି ବିଷୟ ଉପରେ କ'ଣ ନା ଶିକ୍ଷାର କ୍ଷେତ୍ର ନିର୍ଭର ନୁହେଁ। ତ ସଠିକ ଉତ୍ତର ଆପଣମାନଙ୍କର କ'ଣ ଏଠି? ବିଷୟ। ସଠିକ ଉତ୍ତର କ'ଣ ଆପଣମାନଙ୍କର? ବିଷୟ। କାରଣ ଇଏ ହଉଛି ସବୁଠାରୁ ଅଲଗା। ସଠିକ ଉତ୍ତର କ'ଣ ଆପଣମାନଙ୍କର? ବିଷୟ। ପରବର୍ତ୍ତୀ ପ୍ରଶ୍ନ, ସ୍ପେଲିଂ ବି ହେଉଛି ଶ୍ରୁତିର ଏକ ଔପଚାରିକ ଖେଳ। ଏଥିରେ କେଉଁ ପ୍ରକାର ଶିକ୍ଷା ଅନ୍ତର୍ଭୁକ୍ତ? ସ୍ପେଲିଂ ବି ଔପଚାରିକ ଖେଳ। ଏ ଖେଳରେ ସାଧାରଣ କ'ଣ କରନ୍ତି ନା ଅଂଶଗ୍ରହଣକାରୀମାନେ ସହଯୋଗ କରି କାର୍ଯ୍ୟ କରନ୍ତି। ତ ସହଯୋଗ କରି ଯଦି କାର୍ଯ୍ୟ କଲେ ସ୍ପେଲିଂ ବି, ତାହେଲେ କ'ଣ ଏଟା ସହଯୋଗୀ ଶିକ୍ଷା ହେବ? ଯେହେତୁ ଶିକ୍ଷାର୍ଥୀମାନେ ପରସ୍ପର ସହ ସହଯୋଗ କରିକି ଏଇ କାର୍ଯ୍ୟଟା କରନ୍ତି, ତ ଏଟା କ'ଣ ହବ ନା ସହଯୋଗୀ ଶିକ୍ଷା ହବ। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନର କେଉଁ କାରକ ଜଣେ ଶିକ୍ଷକକୁ ନିଜ ଛାତ୍ରଙ୍କର ବୃଦ୍ଧି ବିକାଶ ସମ୍ପର୍କରେ ଜାଣିବା ପାଇଁ ସହାୟକ ହବ? କହିଛି, ଗୋଟେ ଶିକ୍ଷକ ନିଜ ଶିକ୍ଷାର୍ଥୀର କ'ଣ ଦେଖିଲେ ବୃଦ୍ଧି ବିକାଶ କଥା ସମ୍ପର୍କରେ ଜାଣିପାରିବେ? ତ ପ୍ରଥମେ ହେଉଛି ବଂଶାନୁକ୍ରମ। ବଂଶାନୁକ୍ରମରେ ଶିକ୍ଷାର୍ଥୀର ବୃଦ୍ଧି ବିକାଶ ସମ୍ପର୍କରେ ଜଣାପଡ଼ିବ ନାହିଁ। କୌଣସି ତାର ବଂଶରେ ଅନ୍ୟ କୌଣସି ଲୋକକୁ ଦେଖିଲେ ସେ ଶିକ୍ଷାର୍ଥୀର କେତେ ବୃଦ୍ଧି ବିକାଶ ହେଇଛି, ଏହା ଜଣାପଡ଼ିବନି। ଆଇକ୍ୟୁ ସ୍ତର। ଆଇକ୍ୟୁ ସ୍ତରରେ ତାର ବିକାଶ ଜାଣି ହବ, କିନ୍ତୁ ତା ବୃଦ୍ଧି ଜାଣି ହବ ନାହିଁ। ଶରୀରର ଗଠନରେ ତାର ବୃଦ୍ଧି ଜାଣି ହେବ, ତାର ବିକାଶ ସମ୍ପର୍କରେ ଜାଣି ହେବ ନାହିଁ। ତ ସଠିକ ଉତ୍ତର ଆପଣମାନଙ୍କର କ'ଣ ରହୁଛି ଏଠି? ପ୍ରଗତି ପତ୍ର। ପ୍ରଗତି ପତ୍ର ଗୋଟେ ଏମିତି ଜିନିଷ, ଯୋଉଥିରେ କ'ଣ ଶିକ୍ଷାର୍ଥୀର କେତେ ବୃଦ୍ଧି ଘଟିଛି, ଉଚ୍ଚତା ବୃଦ୍ଧି, ଓଜନର ବୃଦ୍ଧି, ବିକାଶ, ସେ କୋଉ ବିଷୟରେ ସଠିକ ଭାବରେ ପଢିପାରୁଛି, କୋଉ ବିଷୟରେ ତାର ଦୁର୍ବଳତା ଅଛି, ଏ ବିଷୟରେ ମଧ୍ୟ ଜଣାପଡେ। କୋଉଠୁ ଜଣାପଡେ? ପ୍ରଗତି ପତ୍ର। ତ ପ୍ରଗତି ପତ୍ର ଏଠି ଆମର କ'ଣ ନା ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚାର୍ଲସ କୁଲେଙ୍କ ଆତ୍ମଦର୍ପଣ ସିଦ୍ଧାନ୍ତର ବୈଶିଷ୍ଟ୍ୟ ନୁହେଁ? ତ ପ୍ରଥମେ, ଏହା ମାନବ ମସ୍ତିଷ୍କକୁ ସାମାଜିକ ବୋଲି ଦର୍ଶାଏ। ଏହା ହଉଛି ଗୋଟେ ଆମର କ'ଣ, ଚାର୍ଲସଙ୍କ ଯୋଉ ଚାର୍ଲସ କୁଏଲେ ଆତ୍ମଦର୍ପଣ ସିଦ୍ଧାନ୍ତର ଗୋଟେ ବୈଶିଷ୍ଟ୍ୟ। ଦ୍ୱିତୀୟ ଅପସନ, ଏହା ସେହି ବ୍ୟକ୍ତିଙ୍କୁ ଏକ ଇନ୍ଦ୍ରିୟ ଭୂମିକା ନ୍ୟସ୍ତ କରିଥାଏ, ଯିଏ ଅନ୍ୟମାନେ ତା ବିଷୟରେ କ'ଣ ଭାବନ୍ତି ତାହା ବୁଝିଥାଏ। ଏ ହେଉଛି ସଠିକ ଅଛି। ତାପରେ, ଏହା ପାରସ୍ପରିକ ପ୍ରଭାବ ଦୃଷ୍ଟିକୋଣକୁ ସମର୍ଥନ କରିଥାଏ। ଇଏ ବି ଠିକ ଅଛି। ତ ଚତୁର୍ଥ ଅପସନ ଦେଲା, ଏହା ଶିଶୁଙ୍କ ବ୍ୟକ୍ତିତ୍ୱ ବିକାଶରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏହା ହେଉଛି ଯୋଉ କୁଏଲେଙ୍କ ଆତ୍ମଦର୍ପଣ, ସେଥିରେ ନାହିଁ। କ'ଣ ନାହିଁ କି ଏହା ଶିଶୁର ବ୍ୟକ୍ତିତ୍ୱ ବିକାଶରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ, ଏହା ନାହିଁ। କ'ଣ ଅଛି? ଶିଶୁଙ୍କ ବ୍ୟକ୍ତିତ୍ୱ ବିକାଶରେ ଏହା ମୁଖ୍ୟ ଭୂମିକା ଗ୍ରହଣ କରି ନଥାଏ। ପରବର୍ତ୍ତୀ ପ୍ରଶ୍ନ। ନିମ୍ନରେ ଥିବା ବକ୍ତବ୍ୟକୁ ପଢ଼ନ୍ତୁ ଏବଂ କେଉଁଟି ଠିକ୍ ବାଛନ୍ତୁ। ପ୍ରଥମ ବକ୍ତବ୍ୟ ଦେଲା, ଏକା ଭଳି ଦେଖାଯାଉଥିବା ଯାଆଁଳା ଏକ ଯୁଗ୍ମଜ ବିଶିଷ୍ଟ ଅଟନ୍ତି ଓ ସମାନ ଲିଙ୍ଗ ବିଶିଷ୍ଟ ହୋଇଥାନ୍ତି। ଏହା ହେଉଛି ଠିକ୍, କାରଣ ଏକା ଭଳି ଯେଉଁମାନେ ଦେଖାଯାଉଛନ୍ତି ସେମାନେ ଯାଆଁଳା, ଆଉ ସେମାନଙ୍କର ଯୁଗ୍ମଜ କ'ଣ ଥାଏ ନା ଗୋଟିଏ ଥାଏ ଏବଂ ସେମାନଙ୍କର ଲିଙ୍ଗ ମଧ୍ୟ ଗୋଟିଏ ଥାଏ। ଯଦି ଏବେ କ'ଣ ପୁଅ ପୁଅ ହେଇଥିବେ, ନଚେତ ଝିଅ ଝିଅ ହେଇଥିବେ। ତ ତାପରେ ହେଲା 2 ନମ୍ବର ପ୍ରଶ୍ନ ନା 2 ନମ୍ବର ବକ୍ତବ୍ୟ, ଦି ଅଣ୍ଡଜ ଯମଜ ମାନଙ୍କର ସମାନ ବା ବିପରୀତ ଲିଙ୍ଗ ବିଶିଷ୍ଟ ହୋଇପାରେ। ଯେଉଁମାନେ ଦୁଇଟା ଅଣ୍ଡଜ ଥିବ, ସେମାନେ କ'ଣ ନା ହୁଏତ ସମାନ ଲିଙ୍ଗ ହୋଇପାରନ୍ତି, ଅର୍ଥାତ ଝିଅ ଝିଅ ହୋଇପାରିବେ, ପୁଅ ପୁଅ ହୋଇପାରିବେ, ନଚେତ ଝିଅ ପୁଅ ହେବେ, ନହେଲେ ପୁଅ ଝିଅ ହେବେ ଏବଂ ସେମାନଙ୍କର ଜିନ୍ ଭାଇ ଭଉଣୀ ପରି ଅଲଗା ହୋଇଥାଏ, ଅର୍ଥାତ୍ ସେମାନଙ୍କର ଜିନ୍ ମଧ୍ୟ ଅଲଗା ହେଇଥାଏ। କିନ୍ତୁ ଯେତେବେଳେ ଆମେ କହୁ ଯାଆଁଳା, ସେତେବେଳେ କ'ଣ ନା ସେମାନଙ୍କର ଜିନ୍ ମଧ୍ୟ ଏକା ହେଇଥାଏ। ତ ଏଇଠି କ'ଣ ଦୁଇଟା ଯାକ ଠିକ୍ ଅଟେ। କୋଉ ଅପସନ୍? 3 ନମ୍ବର ଅପସନ୍। କ'ଣ ଦେଲା? ଉଭୟ I O double I ଠିକ୍। ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ ବ୍ଲୁମଙ୍କ ବର୍ଗୀକରଣ ଏକ ଶିକ୍ଷାତ୍ମକ ପରିସର ନୁହେଁ କୋଉଟା? ବ୍ଲୁମ ଯୋଉ ବର୍ଗୀକରଣ କରିଥିଲେ, ତାର ଶିକ୍ଷାତ୍ମକ ପରିସର ନୁହେଁ। ପ୍ରଥମ ଦେଲେ କ'ଣ, ବ୍ଲୁମ କ'ଣ କହିଥିଲେ? ମନୋଚାଳନ ପରିସର ବା ସାଇକୋମୋଟର ଡୋମେନ୍ ହେଲା। ଏହା କ'ଣ କରିଥିଲା? ଆମର ସାଧାରଣତଃ ଏଇ ଯୋଉ ପଏଣ୍ଟ ରହିଲା ମୋଟର ଡୋମେନ୍, ଏହା ଶାରୀରିକ କୌଶଳ ଗତିବିଧି ସହିତ ଜଡ଼ିତ ଥିଲା। କାହାର? ବ୍ଲୁମଙ୍କ ବର୍ଗୀକରଣର। ତାପରେ ରହିଲା କ'ଣ? ପ୍ରଭାବୀ ପରିସର। ପ୍ରଭାବୀ ପରିସର କ'ଣ କହିଥିଲେ କି ଏହା ଭାବନା, ମନୋଭାବ ଏବଂ ମୂଲ୍ୟବୋଧ ସହିତ ଜଡ଼ିତ ଥିଲା। ତାପରେ 3 ନମ୍ବର କ'ଣ ଡୋମେନ୍ କ'ଣ ଥିଲା ତାଙ୍କର କି ବୌଦ୍ଧିକ ପରିସର। ଇଏ କ'ଣ? ଏହା ଜ୍ଞାତ, ବୌଦ୍ଧଗମ୍ୟତା ଏବଂ ବୌଦ୍ଧିକ କୌଶଳ ସହିତ ଜଡ଼ିତ ଥିଲା। କିନ୍ତୁ ଦେଖନ୍ତୁ, ଚତୁର୍ଥ ଅପସନ୍ ପ୍ରାକ୍ ସଂଜ୍ଞାଧର୍ମୀ ପରିସର, ଏହା ଏ କିଏ କହିଥିଲେ? ପିଆଜେ କହିଥିଲେ। ଇଏ କ'ଣ ବ୍ଲୁମଙ୍କ ବର୍ଗୀକରଣର ଗୋଟେ ଅଂଶ ନୁହେଁ। ତ ଏଠି କ'ଣ କିଏ କିଏ ଅଂଶ ନୁହେଁ? ପ୍ରାକ୍ ସଂଜ୍ଞାଧର୍ମୀ ପରିସର। ପରବର୍ତ୍ତୀ ପ୍ରଶ୍ନ। ଜଣେ ଶିକ୍ଷକ ବିଶେଷ ଶିକ୍ଷା ଆବଶ୍ୟକ ଥିବା ଶିଶୁକୁ ଅନ୍ୟ ପିଲାମାନଙ୍କ ସହିତ ଗାଉନଥିବାର ଦେଖିଲେ। ତ ଗୋଟେ ସ୍ପେଶାଲ ନିଡ୍ ଥିବା ପିଲା କ'ଣ ଅନ୍ୟ ପିଲାମାନଙ୍କ ସହିତ ଗାଉନଥିବାର ସେ ଦେଖିଲେ। ସେଇ ପିଲାକୁ ନିଜ ସହ ଠିଆ ହୋଇ ଗୀତ ଗାଇବା ପାଇଁ ପ୍ରୋତ୍ସାହନ କଲେ। ଏହା କେଉଁ ପ୍ରକାର ଶିକ୍ଷା? ଶିକ୍ଷକ କ'ଣ ଦେଖିଲେ? ଗୋଟେ ସ୍ପେଶାଲ ନିଡ୍ ଥିବା ପିଲା, ସେ କ'ଣ ନା ଅନ୍ୟ ପିଲାମାନଙ୍କ ସହିତ ସେ ଗାଉନାହିଁ। ତ କ'ଣ କଲେ? ତାକୁ ନିଜେ ସେ ଠିଆ କରେଇଲେ ଏବଂ କ'ଣ ନା ତାକୁ ଗାଇବା ପାଇଁ ପ୍ରୋତ୍ସାହିତ କଲେ। ଏହା କ'ଣ? ସମନ୍ୱିତ ଶିକ୍ଷା ଇଏ ନୁହେଁ, ମୁଖଧାରା ଶିକ୍ଷା ନୁହେଁ, ପାରମ୍ପରିକ ଶିକ୍ଷା ନୁହେଁ। ଇଏ କ'ଣ? ଅନ୍ତର୍ନିବେଶୀ ଶିକ୍ଷା। ଅନ୍ତର୍ନିବେଶୀ ଶିକ୍ଷା ହେଉଛି ଏକ ଶିକ୍ଷା ବ୍ୟବସ୍ଥା, ଯେଉଁଥିରେ ବିଶେଷ ଶିକ୍ଷା ଆବଶ୍ୟକ ଥିବା ଶିଶୁମାନଙ୍କୁ ସାଧାରଣ ବିଦ୍ୟାଳୟରେ କିମ୍ବା ସାଧାରଣ ପିଲାମାନଙ୍କ ସହିତ ସାଧାରଣ ଶିକ୍ଷା ଦିଆଯାଇଥାଏ। ତ ସଠିକ ଉତ୍ତର କ'ଣ ଆମର? ଅନ୍ତର୍ନିବେଶୀ ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନ। ଏକ ଅନ୍ତର୍ନିବେଶୀ ଶ୍ରେଣୀଗୃହରେ କିଏ ଏକ ବିବିଧତାପୂର୍ଣ୍ଣ ଶିକ୍ଷାର୍ଥୀ ନୁହେଁ? ତ ଅନ୍ତର୍ନିବେଶୀ ଶ୍ରେଣୀଗୃହ, ସେଠି ଅକ୍ଷମତା ଥିବା ବ୍ୟକ୍ତି ଇଏ ହେଉଛି କ'ଣ ନା ଶିକ୍ଷାର୍ଥୀ ହେଇଥିବ। ବିଭିନ୍ନତା ଭାଷା ସଂସ୍କୃତ ଥିବା ବ୍ୟକ୍ତି, ଇଏ ବି ଏଠି ଶିକ୍ଷାର୍ଥୀ ହେଇଥିବ। ବିଭିନ୍ନ ଇଚ୍ଛା ଶିକ୍ଷାର ଉପାୟ ଥିବା ବ୍ୟକ୍ତି, ଇଏ ବି ଏଠି ଶିକ୍ଷାର୍ଥୀ ହେଇଥିବ। କିନ୍ତୁ ଯୋଉ ଖାଦ୍ୟ ବାକ୍ସରେ ବିଭିନ୍ନ ପ୍ରକାର ଖାଦ୍ୟ ଥିବା ବ୍ୟକ୍ତି, ଇଏ କେବେ ହେଲେ ଏଠି ଶିକ୍ଷାର୍ଥୀ ହେଇ ନଥିବ। କାରଣ ଅନ୍ତର୍ନିବେଶୀ ଶ୍ରେଣୀଗୃହରେ ବିବିଧତାପୂର୍ଣ୍ଣ ଶିକ୍ଷାର୍ଥୀ ଥାନ୍ତି ଏବଂ ସ୍ପେଶାଲ ଆବଶ୍ୟକତା ଥିବା ଶିକ୍ଷାର୍ଥୀ ମଧ୍ୟ ଥାନ୍ତି। ଅକ୍ଷମତା, ଭିନ୍ନ ଭାଷା, ସଂସ୍କୃତି ଏବଂ ବିଭିନ୍ନ ଇଚ୍ଛା ଶିକ୍ଷାର ଉପାୟ ଥିବା ବ୍ୟକ୍ତିମାନେ ମଧ୍ୟ ଏଠି ଥାନ୍ତି। କିନ୍ତୁ ଖାଦ୍ୟ ବାକ୍ସରେ ଥିବା ଖାଦ୍ୟର ପ୍ରକାର ଶିକ୍ଷଣ ଶିକ୍ଷାର୍ଥୀର ବିବିଧତା ସହିତ କୌଣସି ପ୍ରକାର ସମ୍ବନ୍ଧିତ ହୋଇ ନଥାଏ। ପରବର୍ତ୍ତୀ ପ୍ରଶ୍ନ। ନିମ୍ନତ କେଉଁଟି ଭାରତରେ ଅନ୍ତର୍ନିବେଶୀ ଶିକ୍ଷା ପାଇଁ ସ୍ପଷ୍ଟ ପୃଷ୍ଠ ସରି ପୃଷ୍ଠ ଏକ କମିଟି ନିୟମ ନୁହେଁ? କୋଉଟା ନୁହେଁ? ପ୍ରଥମେ ହେଲା Integrated Education for Disabled Children, IEDC। ଇଏ କ'ଣ? ଅନ୍ତର୍ନିବେଶୀ ଶିକ୍ଷା ପାଇଁ ଏକ କମିଟି। ତାପରେ ଆଇଲା କଠାରୀ କମିଶନ। କଠାରୀ କମିଶନ ମଧ୍ୟ କ'ଣ ନା ଏଇ ଅନ୍ତର୍ନିବେଶୀ ଶିକ୍ଷା ପାଇଁ ଗୋଟେ କମିଟି। ସାକ୍ଷର ଭାରତ, ଇଏ ବି ଅନ୍ତର୍ନିବେଶୀ ଶିକ୍ଷା ପାଇଁ, କିନ୍ତୁ ମଣ୍ଡଳ କମିଶନ ନୁହେଁ। କାହିଁକି ନୁହେଁ? ଇଏ କ'ଣ କରିଥିଲେ ନା ସାମାଜିକ ନ୍ୟାୟ ଏବଂ ସଂରକ୍ଷଣ ସହ ଜଡ଼ିତ ଏବଂ ପ୍ରତ୍ୟକ୍ଷ ଭାବରେ ଅନ୍ତର୍ନିବେଶୀ ଶିକ୍ଷା ପାଇଁ ସ୍ପଷ୍ଟ କମିଟି କିମ୍ବା ନିୟମ ନୁହେଁ ବୋଲି ସେ ନୁହେଁ। ତ ସଠିକ ଉତ୍ତର ଅପସନ 4। ପରବର୍ତ୍ତୀ ପ୍ରଶ୍ନ। ଶିକ୍ଷକ ଏକ ଧୀମା ଶିକ୍ଷାର୍ଥୀର ଧ୍ୟାନ କେଉଁ ଉପାୟ ଲଗେଇ ରଖିବାରେ ସମର୍ଥ ହେବେ? ଗୋଟେ ଧୀମା ଶିକ୍ଷାର୍ଥୀର ତାର ପଢା ପ୍ରତି ଧ୍ୟାନକୁ କେଉଁ ଉପାୟରେ ସେ ଲଗେଇ ପାରିବେ? ପ୍ରଥମେ, ଅଭିପ୍ରେରିତ କ୍ରିୟାଶୀଳତା କୌଶଳ ବ୍ୟବହାର କରିବା ଦ୍ୱାରା ତାକୁ ଅଭିପ୍ରେରଣା ଦେବେ, ତାକୁ କାର୍ଯ୍ୟ କରିବା ପାଇଁ କ'ଣ ଉତ୍ସାହିତ କରିବେ। ପ୍ରଥମ ଅପସନ ଥିଲା, ଏହା ଠିକ ଲାଗୁଛି ମତେ। ତ ତାକୁ ଆଗ ଧାଡ଼ିରେ ବସାଇବା, ଯେପରି ସହଜରେ କଳାପଟା ଉତାରି ପାରିବ। ଏ ନାଇଁ, ଉତାରିବା ଆସିବ ମାନେ ଏହା କୌଣସି ଶିକ୍ଷାର୍ଥୀର କେବେ ହେଲେ ବିକାଶରେ କାର୍ଯ୍ୟରେ ଲାଗିବ ନାହିଁ। ତାକୁ ବୁଦ୍ଧିମାନ ପିଲା ପାଖରେ, ଆରେ ସିଏ ଆକ୍ଚୁଆଲି କ'ଣ, ପ୍ରଥମ ସିଏ ଧୀମା ଅଛି, ତାକୁ ଯଦି ଆମେ ବୁଦ୍ଧିମାନ ପିଲା ପାଖରେ ବସାଇବା, ତାହେଲେ ସେ ତ ଆହୁରି ନିଜକୁ ଡଲ ଅନୁଭବ କରିବ। ହସ୍ତଲିଖନ ନୋଟ ଯୋଗାଇ ଦେବା। ହସ୍ତଲିଖନ ନୋଟ ଦେଲେ କ'ଣ ହବ? ସେ ନୋଟକୁ ମୁଖସ୍ଥ କରିବ, କିନ୍ତୁ ସେ ନିଜେ କିଛି ଶିଖିପାରିବ ନାହିଁ। ତାକୁ ଅଭିପ୍ରେରଣା ଦେଲେ କ'ଣ କରିବ ନା ସିଏ ସେ କୌଶଳ ଜାଣିବ ଏବଂ ଆସ୍ତେ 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 ସେ ନିଜର ଶିକ୍ଷଣ ସ୍ତରକୁ ହାରର ବୃଦ୍ଧି ହେବ। ତ ସଠିକ ଉତ୍ତର ଅପସନ 1। ସଠିକ ଉତ୍ତର କ'ଣ? ଅପସନ 1। ପରବର୍ତ୍ତୀ ପ୍ରଶ୍ନ। ଶ୍ରେଣୀଗୃହରେ ଲିଙ୍ଗଗତ ସଚେତନାକୁ ପ୍ରୋତ୍ସାହନ କରିବା ପାଇଁ ଶିକ୍ଷକ କେଉଁ ଉପାୟ ଆପଣେଇ ପାରିବେ? ଦେଖନ୍ତୁ, ପିଲାମାନଙ୍କ ଲିଙ୍ଗ ହିସାବରେ ଶ୍ରେଣୀଗୃହର କାର୍ଯ୍ୟ ଚୟନ କରିବା। ଏହା କରିବା ଦ୍ୱାରା ସେମାନଙ୍କର ଲିଙ୍ଗଗତ ଯେଉଁ ସଚେତନତା ବୃଦ୍ଧି ତ ପାଇବନି, ଉଲ୍ଟି ସେମାନଙ୍କ ମଧ୍ୟରେ କ'ଣ ହବ ନା ଲିଙ୍ଗଗତ ବିଭେଦତା ଦେଖାଯିବ। ଅର୍ଥାତ୍ ଝିଅମାନେ ଝାଡୁ କରିବେ, ପୁଅମାନେ ଏଇ କାମ କରିବେ, ଝିଅମାନେ ସେଇ କାମ କରିବେ, ଏମିତି ଚିନ୍ତାଧାରା ମଧ୍ୟ ସେମାନଙ୍କ ଭିତରେ ଆସିବ। ତାପରେ କ'ଣ ହଉଛି ପଏଣ୍ଟ? ଜାତି, ଲିଙ୍ଗ, ଧର୍ମ ନିର୍ବିଶେଷରେ ପରସ୍ପର ପାଇଁ ନୈତିକ ମୂଲ୍ୟବୋଧ, ସମ୍ମାନ ଶିଖାଇବା ପାଇଁ ଶିକ୍ଷଣ କାର୍ଯ୍ୟ ଶିକ୍ଷକ ପ୍ରୋତ୍ସାହନ କରିବେ। ଏହା ଠିକ ଅଛି। ଏଇଟା ଠିକ ଅଛି। ଶିକ୍ଷକକୁ ସ୍କର୍ଟ ବଦଳରେ ପ୍ୟାଣ୍ଟ ପିନ୍ଧିବା, ଇଏ ଏହା ହଉଛି କୌଣସି ପ୍ରକାରରେ ଠିକ ନୁହେଁ। ଏକ ନାଟକ ଆୟୋଜନ କରିବା, ଯେଉଁଥିରେ ପୁଅମାନେ ମହିଳା ଭୂମିକା କରିବେ, ନା, ଏହା ବି ହବ ନାହିଁ। ତ ଏଠି ଆମର 3 ହଉନି, 4 ହଉନାହିଁ, 1 ବି ହଉନାହିଁ। ତ ଅପସନ 2 ଯାହା ଦେଲା, ଜାତି, ଲିଙ୍ଗ, ଧର୍ମ ନିର୍ବିଶେଷରେ ପରସ୍ପର ପାଇଁ ନୈତିକ ମୂଲ୍ୟବୋଧ, ସମ୍ମାନ ଶିଖାଇବା ପାଇଁ ଶିକ୍ଷକ କାର୍ଯ୍ୟ ପାଇଁ ଶିକ୍ଷକ ପ୍ରୋତ୍ସାହନ କରିବେ, ଏହା ହଉଛି ସଠିକ। ପରବର୍ତ୍ତୀ ପ୍ରଶ୍ନ। ଅଟିଜମ ସମ୍ବନ୍ଧରେ ନିମ୍ନଲିଖିତ ମଧ୍ୟରୁ କ'ଣ ଠିକ ନୁହେଁ? ଅଟିଜମ ଶିଶୁର ନିଜ ସହିତ ଅତିରଞ୍ଜିତ ସମ୍ବନ୍ଧ ଥାଏ ଓ ପରିବେଶ ପାଇଁ ଅନ୍ୟମାନଙ୍କ ପାଇଁ କମ ଥାଏ। ନା, ଏହା ହବନି। ଅଟିଜମ ଶିଶୁମାନେ ପ୍ରଜ୍ଞାବାନ ନୁହେଁ। ଅଟିଜମ ଶିଶୁମାନେ ପ୍ରଜ୍ଞାବାନ ହୋଇଥାନ୍ତି, ପ୍ରଜ୍ଞାବାନ ନୁହେଁ କହିଛି। ତ ଏଇଟା ଆନ୍ସର ଭଳିଆ ଲାଗୁଛି, କାହିଁକି ନା ସେ ଆମର ଏଠି କ୍ୱେଶ୍ଚନ ଦେଲା କି ଅଟିଜମ ସମ୍ବନ୍ଧରେ କେଉଁଠି କ'ଣ ଠିକ ନୁହେଁ, କୋଉଟା ଠିକ ନୁହେଁ। କିନ୍ତୁ ଅଟିଜମ ଶିଶୁ ନିଜ ସହିତ ଅନ୍ତରଧିକ ସମ୍ବନ୍ଧ ଥାଏ ଓ ପରିବେଶ ପାଇଁ ଅନ୍ୟମାନଙ୍କ ପାଇଁ କମ ଥାଏ, ଏହା ହଉଛି ଠିକ। ନୁହେଁ, ଏଇଟା ଠିକ। ଇଏ ଯୋଉ ନୁହଁ ଦେଲା, ଏଇ ନୁହେଁ ପାଇଁ ଏଇ ଅପସନଟି ଆମର କ'ଣ ହଉଛି ନା ଏ କ୍ୱେଶ୍ଚନ ପାଇଁ ଅପସନ 2 ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ। ମୁଁ ରୋମରେ ଅନଗ୍ରସର ପିଲାମାନଙ୍କ ପାଇଁ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ କରିଥିଲି। ମୁଁ ଶ୍ରେଣୀଗୃହର ଶିକ୍ଷାଦାନ ପାଇଁ ପୂର୍ବ ପ୍ରସ୍ତୁତି ପରିବେଶ ଅବଧାରଣା ଦେଇଥିଲି। ଶ୍ରେଣୀଗୃହରେ ଶିକ୍ଷାଦାନରେ ଶିକ୍ଷକ ଜଣେ ଦେଖଣାହାରୀ, ଯିଏକି ପିଲାଠାରୁ ଅନେକ କିଛି ଶିଖିଥାଏ ବୋଲି ମୁଁ ଦର୍ଶାଇଥିଲି। ଏଠି ମୁଁ କିଏ? ମୁଁ ହଉଛି ମାରିଆ ମାଞ୍ଚେଷ୍ଟରୀ। ମାରିଆ ମାଞ୍ଚେଷ୍ଟରୀ କ'ଣ କହିଥିଲେ? ଏଇ ଉକ୍ତିଟି ମାରିଆ ମାଞ୍ଚେଷ୍ଟରୀ ଆମର କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେବେ ପ୍ରଭାବୀ ଶିକ୍ଷା ସମ୍ଭବ ହୁଏ? କେବେ ସମ୍ଭବ ହୁଏ? ଯେତେବେଳେ ଶିକ୍ଷା, ପ୍ରଭାବୀ ଶିକ୍ଷାର ଉପଲବ୍ଧ ଥିବା ସବୁଠାରୁ ଭଲ ଜ୍ଞାନ ଉପରେ ପର୍ଯ୍ୟବସିତ ଥାଏ ଓ ଶିକ୍ଷକ ଶିକ୍ଷା ପାଇଁ ଉଦ୍ଦେଶ୍ୟପୂର୍ଣ୍ଣ ଓ ସୁରକ୍ଷିତ ଶିକ୍ଷଣ ପରିବେଶ ସୃଷ୍ଟି କରନ୍ତି। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଯେତେବେଳେ ଶିକ୍ଷଣ ଆଇସିଟି ଉପକରଣ ଦ୍ୱାରା ଶିକ୍ଷିତ ହୋଇଥାଏ। ନା, ଇଏ ଠିକ ନୁହେଁ। ଯେତେବେଳେ ଶିକ୍ଷକ ଶ୍ରେଣୀଗୃହରେ ସମସ୍ତ ଲିଖିତ ନୋଟ୍ ଦେଇଥାନ୍ତି। ନା, ଇଏ ବି ନୁହେଁ। ଯେତେବେଳେ ଶିକ୍ଷକ ପ୍ରାଞ୍ଜଳ ଇଂରାଜୀ କୁହନ୍ତି। ନା, ଶିକ୍ଷକ ତ ପ୍ରାଞ୍ଜଳ ଇଂରାଜୀ କହିବେ, ପ୍ରଭାବୀ ଶିକ୍ଷା କେମିତି ହେବ? ତ ସଠିକ ଉତ୍ତରଟି କ'ଣ? Option I. ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର ମନୋବୈଜ୍ଞାନିକ ସିଦ୍ଧାନ୍ତ ଅବସରରେ କିଏ ଆଚରଣବାଦର ଆରମ୍ଭ କରିଥିଲେ? ଆଚରଣବାଦରେ କିଏ ଆରମ୍ଭ କରିଥିଲେ? John B Watson. ସଠିକ ଉତ୍ତର ଜନ୍ ବି ୱାଟସନ୍। ପରବର୍ତ୍ତୀ ପ୍ରଶ୍ନ, କେବଳ ସବୁଠାରୁ ଭଲ ଛାତ୍ରଙ୍କୁ ପୁରସ୍କୃତ କରିବା ଏକ ସନ୍ତୋଷଜନକ ଉପାୟ ନୁହେଁ। ନିମ୍ନୋକ୍ତ କେଉଁ କାରଣ ଉପରୋକ୍ତ କଥନୀକୁ ପ୍ରମାଣିତ କରେ ନାହିଁ? ପ୍ରଥମେ ଦେଲା, ଏହା ସ୍ୱଳ୍ପ କ୍ଷମତା ବିଶିଷ୍ଟ ଓ କମ୍ ପ୍ରାପ୍ତ କରିଥିବା ପିଲାମାନଙ୍କ ମଧ୍ୟରେ ପକ୍ଷପାତିତା ଏବଂ ପ୍ରତିଯୋଗିତାର ଭୟ ସୃଷ୍ଟି କରାଇପାରେ। କ'ଣ କରେ ନାହିଁ କହିଛି ସେଠି। ହଁ, ଏଇଟା ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଏକୀକୃତ ଶିକ୍ଷା ବ୍ୟବସ୍ଥା ଆଇଏଲଏସ୍ ସମ୍ପର୍କରେ ନିମ୍ନଟି କେଉଁଟି ସତ୍ୟ ଅଟେ? ତ ଏଠି ଦେଖିଲେ ଆମେ ଦେଖିବା କି ଏହା କମ୍ପ୍ୟୁଟର ପର୍ଯ୍ୟବେସିତ ଶିକ୍ଷଣ ଅଟେ, ଏହା ସତ୍ୟ। ଏ କହିଛି ଏଠି ସତ୍ୟ ନୁହେଁ। ନୁହେଁ ଉପରେ ଫୋକସ୍ କରିବେ। ପ୍ରାୟତଃ ପେଡାଗୋଜି କ୍ୱେଶ୍ଚନରେ ନୁହେଁ ଉପରେ ଦେଇକି ବହୁତ ଡାଉଟ୍ ଆଣିଥାଏ। ଆମେ ପଢିଲେ କ'ଣ, ସତ୍ୟ ସତ୍ୟ କଥା କହିଲେ ସବୁ ଗୁଡାକ ସଠିକ ଆନ୍ସର ହବ, ନୁହେଁ ଲଗେଇଲେ ଗୋଟେ ଆନ୍ସର ହବ ନାହିଁ। ତ ଦେଖନ୍ତୁ, ଏହା କମ୍ପ୍ୟୁଟର ପର୍ଯ୍ୟବେସିତ ଶିକ୍ଷଣ ନୁହେଁ, ଇଏ ହେଉଛି କମ୍ପ୍ୟୁଟର ପର୍ଯ୍ୟବେସିତ ଶିକ୍ଷଣ। ତ ନୁହେଁ କହିଛି ମାନେ ଅପସନଟି ଭୁଲ। ପରବର୍ତ୍ତୀ ପ୍ରଶ୍ନ, ଏଥିରେ ମୂଲ୍ୟାୟନ ଓ ରେକର୍ଡ ରଖିବା ପାଇଁ ଅନେକ ପ୍ରକାର ପରିଚାଳନା ଉପକରଣ ଥାଏ। ଏହା ଠିକ, ନୁହେଁ ପାଇଁ ଏହା ମଧ୍ୟ ଭୁଲ। ଏହା ସ୍କିନରଙ୍କ ଆଚରଣବାଦ ପ୍ରୋଗ୍ରାମ ଶିକ୍ଷା ସିଦ୍ଧାନ୍ତ ପରି ପରିଚାଳିତ ହୁଏ, ଇଏ ବି ଠିକ। ଏହା ଏଏସଏନଇ ଶିକ୍ଷା ପାଇଁ ଏକ ବିଶିଷ୍ଟ ଆବଶ୍ୟକତା, ପିଲାମାନଙ୍କ ପାଇଁ ଖେଳ ଆପ୍। ନା, ଇଏ ଗୋଟେ ଖେଳ ଆପ୍ ନୁହେଁ। ତ ଏଇ ଅପସନଟି ଆମର ସଠିକ ଅଛି। କ'ଣ? ଅପସନ 4, ଏହା ଏଏସଏନଇ ଅର୍ଥାତ୍ ଶିକ୍ଷା ପାଇଁ ବିଶିଷ୍ଟ ଆବଶ୍ୟକତା, ପିଲାମାନଙ୍କ ପାଇଁ ଏକ ଖେଳ ଆପ୍। ନା, ଏଇଟା ଖେଳ ଆପ୍ ଗୋଟେ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଜଣେ ପିଲା ତାର ଘର ପାଠ ସମୟରେ ଠିକ ସମୟରେ କ'ଣ ନା ଶେଷ କରେ ନାହିଁ, ଶ୍ରେଣୀ ଗୃହରେ ଶିକ୍ଷାଦାନ ସମୟରେ ଅବିରତ ଗପେ, ଅନ୍ୟ ପିଲାମାନଙ୍କୁ ମାରେ। ଏପରି କ୍ଷେତ୍ରରେ ଜଣେ ଶିକ୍ଷକ କିପରି ବ୍ୟବହାର କରିବା ଉଚିତ, ଯେପରି ତାହା ପିଲା ଉପରେ ଶକ୍ତ ଓ ଦୀର୍ଘସ୍ଥାୟୀ ପ୍ରଭାବ ପକାଇବ? କ'ଣ କରିବା ଉଚିତ ଏଠି ଜଣେ ଶିକ୍ଷକ? ନକାରାତ୍ମକ ଦୃଢୀକରଣ କରିବା ଦରକାର, ଯାହାଦ୍ୱାରା କି କ'ଣ ହବ ନା ଶିକ୍ଷାର୍ଥୀ ଠିକ ସମୟରେ ଘର ପାଠ ପଢା କରିବ ଏବଂ ଯୋଉ ଗପେ ଶ୍ରେଣୀ ଗୃହରେ, ଆଉ ସେ ଶ୍ରେଣୀ ଗୃହରେ ଗପିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଇଂରାଜୀ ସାମାଜିକ ବିଜ୍ଞାନ ଶିକ୍ଷକ ଇଣ୍ଟରନାଲ ମୂଲ୍ୟାୟନ ପାଇଁ ଟ୍ରେନ୍ ଟୁ ପାକିସ୍ତାନ ପୁସ୍ତକ, ଇତିହାସ ପାଠ୍ୟପୁସ୍ତକ, ଭାରତକୁ ବିଭାଜନର ଇତିହାସ ଉପରେ ଏକ ସାଧାରଣ ପ୍ରକଳ୍ପ କରିବାକୁ କହିଲେ। ଶ୍ରେଣୀଗୃହର ମୂଲ୍ୟାୟନ ଏକ ନୂଆ ଉପାୟ କ'ଣ ପ୍ରୋତ୍ସାହନ କରେ? ଏକୀକୃତ ଶିକ୍ଷାକୁ ପ୍ରୋତ୍ସାହନ କରେ। ଅର୍ଥାତ୍ ସିଏ କ'ଣ କହିଲେ ନା ଇଂରାଜୀ ଓ ସାମାଜିକ ବିଜ୍ଞାନ ଉପରେ ଏକୀକୃତ ଶିକ୍ଷା ଏଠି ଦେଲେ, ଏକୀକୃତ ମୂଲ୍ୟାୟନ କଲେ। ତ ଏଇଟା କ'ଣ ନା ଏକୀକୃତ ଶିକ୍ଷା ଆମର ଆନ୍ସର, ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଣେ ଶିକ୍ଷକଠାରୁ ଆଶା କରାଯାଏ ନାହିଁ? ଶିକ୍ଷକଠାରୁ କ'ଣ ଆଶା ତାହେଲେ କରାଯାଏ? ପ୍ରଥମେ ଦେଖିବା। ନିଜ ବିଷୟରେ ଦକ୍ଷତା ଥିବା ଦରକାର। ପିଲାମାନଙ୍କୁ ଜୀବନବ୍ୟାପୀ ଶିକ୍ଷା ଗ୍ରହଣ ପାଇଁ ପ୍ରୋତ୍ସାହନ କରିବା ଦରକାର। ନିଜ ଶିକ୍ଷକ ଛାତ୍ରମାନଙ୍କୁ ଭଲ ମାର୍କ ଦେବା, ଏହା କେବେ ହେଲେ ଜଣେ ଶିକ୍ଷକଙ୍କର ଠାରୁ ଆଶା କରାଯାଏ ନାହିଁ। ନୂଆ ଶିକ୍ଷଣ ଅଭ୍ୟାସ କୌଶଳ ବିକାଶ କରିବା, ଏହା ଠିକ। ତ ଏଠି ସଠିକ ଉତ୍ତର ଆମର କ'ଣ ନୁହେଁ ଯେହେତୁ ଦେଇଛି, ନିଜ ଶିକ୍ଷାର୍ଥୀମାନଙ୍କୁ ଭଲ ମାର୍କ ଦେବା, ଏହା ହେଉଛି ଗୋଟେ ଖରାପ ଶିକ୍ଷକଙ୍କର ଲକ୍ଷଣ। ପରବର୍ତ୍ତୀ ପ୍ରଶ୍ନ, CCE ନିରନ୍ତର ବ୍ୟାପକ ଶିକ୍ଷା କ୍ଷେତ୍ରରେ ନିମ୍ନୋକ୍ତ କେଉଁଟି ଠିକ୍ ନୁହେଁ? ଏହା ଶିକ୍ଷକକୁ ଅଧିକ ଶିକ୍ଷାର୍ଥୀ କେନ୍ଦ୍ରିକ କରେ। ମୂଲ୍ୟାୟନ ପରୀକ୍ଷା କେନ୍ଦ୍ରିକ ଗୁଣକୁ ବାଦ୍ ଦେବା ପାଇଁ CCE ପ୍ରସ୍ତୁତ କରାଯାଇଥିଲା। ହଁ, ଠିକ ଅଛି। ଏହା ଶିଶୁକୁ ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ ଉପରେ ଧ୍ୟାନ ଦିଏ, ଏ ବି ଠିକ ଅଛି। ତାପରେ କଣ ଦେଲା? ଏହା ପିଲାଙ୍କ ଜୀବନକୁ ଚିନ୍ତାମୁକ୍ତ, ପରୀକ୍ଷାମୁକ୍ତ କରେ। ଏ ନା, ଏ ଭୁଲ ଅଛି। କିନ୍ତୁ ତିନିଟା ହଁ ଏଠି ନୁହେଁ ଦେଲା। ତ ଆପଣଙ୍କ ଏଠି 27 ନମ୍ବର କ୍ୱେଶ୍ଚନରେ କଣ ନୁହେଁ ଦେଇଛି, ତେଣୁ କଣ ହବ ଆପଣ ମାନଙ୍କର ଆନ୍ସର? 4। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷା ଅଧିକାର ଆଇନ 2005 ହିସାବରେ ପ୍ରାଥମିକ ଶିକ୍ଷା ବିଦ୍ୟାଳୟରେ ପ୍ରସ୍ତୁତି ସମୟକୁ ମିଶାଇ ସପ୍ତାହରେ କାର୍ଯ୍ୟଘଣ୍ଟା ହେବା କେତେ ଦରକାର? ପ୍ରାଥମିକ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟଘଣ୍ଟା କେତେ ହେଇଥାଏ? 45 ଘଣ୍ଟା ସପ୍ତାହକୁ ହେଇଥାଏ। ଏହା 2005 ହିସାବରେ ନୁହେଁ, RT act 2009 ଅନୁଯାୟୀ 45 ଘଣ୍ଟା କାର୍ଯ୍ୟ କରିବା ପାଇଁ ବାଧ୍ୟତାମୂଳକ ହୋଇଥିଲା। କ୍ୱେଶ୍ଚନ ଏଠି 2005 ଲେଖିଦେଇଛି ଭୁଲ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ବା NCERT ସମ୍ପର୍କରେ କଣ ଠିକ ନୁହେଁ? ଏହା ଭାରତର ବିଦ୍ୟାଳୟ ସ୍ତରୀୟ ଶିକ୍ଷାରେ ପାଠ୍ୟକ୍ରମ ସମ୍ପର୍କିତ ବିଷୟ ପାଇଁ କାର୍ଯ୍ୟରତ ସଂସ୍ଥା ଅଟେ, ଏହା ଠିକ। ତ ଏ କ୍ୱେଶ୍ଚନ ପାଇଁ ଏଇଟା ଭୁଲ। ଭାରତର ଶିକ୍ଷାରେ ମାନ ବୃଦ୍ଧି କରିବା ପାଇଁ ଏହା ଶୈକ୍ଷିକ ସହଯୋଗ, ବୈଷୟିକ ସହଯୋଗ କରେ, ଏଇଟା ଠିକ ଅଛି। କିନ୍ତୁ ନୁହେଁ ଦେଲା ଏଠି ଆମର। ଏହା ଭାରତ ସରକାରଙ୍କ ଅର୍ଥ ମନ୍ତ୍ରାଳୟ, ନା, ଏ ଅର୍ଥ ମନ୍ତ୍ରାଳୟ କଥା କାହିଁକି ବୁଝିବ? ତ ଏଠି ଆମର ଅପସନ କଣ? 3 ଏଠି ଠିକ ହବ। ଚତୁର୍ଥ ଅପସନ ଦେଲା ଏହା ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟ ମଧ୍ୟ କିଏ କରିଥାଏ? NCERT କରିଥାଏ। ତ ସଠିକ ଉତ୍ତର ଅପସନ 3। ନୁହେଁ ଉପରେ ଫୋକସ କରି ଦେଖନ୍ତୁ, ବହୁତ କ୍ୱେଶ୍ଚନ ନୁହେଁ ଉପରେ ଦେଇକି ଦେଇଛି। ଏଠି ଆପଣଙ୍କର ଆସିବ ସବୁଗୁଡା ଆନ୍ସର ପରି ଲାଗିବ, କିନ୍ତୁ ଯୋଉଟା ଆପଣଙ୍କୁ ଲାଗିବ କ୍ୱେଶ୍ଚନ ଅନୁସାରେ ଏଇ ଆନ୍ସରଟା ଠିକ, ତ ସେଇଟା ହିଁ ଆପଣମାନେ କରିବେ। ଆଜିର ଶେଷ ପ୍ରଶ୍ନ, ନିମ୍ନରେ ଥିବା ବକ୍ତବ୍ୟକୁ ପଢନ୍ତୁ ଏବଂ ଠିକ ଉତ୍ତରଟିକୁ ଦର୍ଶାନ୍ତୁ। ମୂଲ୍ୟାୟନ କଣ? ବିଭିନ୍ନ ପ୍ରଣାଳୀ ମାଧ୍ୟମରେ ବ୍ୟବହାର କରି ଶିକ୍ଷାର୍ଥୀର ଶିକ୍ଷା ସମ୍ପର୍କରେ ସୂଚନାକୁ ଗ୍ରହଣ କରିବା, ଠିକ ଅଛି। ମୂଲ୍ୟାୟନ କଣ? ସଂଗୃହୀତ ସୂଚନା ଉପରେ ମତାମତ ପ୍ରଦାନ କରିବା, ଏହାକୁ ମଧ୍ୟ ମୂଲ୍ୟାୟନ କୁହାଯାଏ। ଏଠି କଣ ଉଭୟ I O II ଠିକ ଅଛି। ତ ଏମିତି ନଲେଜେବଲ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ତ ଏଇଟା ଆପଣଙ୍କ ସ୍ପେଶାଲ OTET ପାଇଁ। ଏମିତି ଆମେ GK ମଧ୍ୟ ଛାଡୁଛେ ଏଇ ଚ୍ୟାନେଲରେ। ତ ଏମିତି ନଲେଜେବଲ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରନ୍ତୁ ଏବଂ ତଳେ ଯୋଉ ବେଲ୍ ଆଇକନ୍ ଅଛି, ସେଠି ଦବେଇ ଦିଅନ୍ତୁ, ଯାହାଦ୍ୱାରା କଣ ନା ଆପଣଙ୍କର ଯୋଉ ଏଇ ଭିଡ଼ିଓ ରହୁଛି, ଏଇଭଳି ଅନେକ ପ୍ରକାର ଭିଡ଼ିଓ ଆମେ ଛାଡ଼ିବୁ ଆଉ ଛାଡୁଛୁ ମଧ୍ୟ, ଆଉ ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ନୋଟିଫିକେସନ ପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।